ସିଧାସଳଖ ଆପଣଙ୍କୁ ନେଇ ଚାଲୁଛୁ ରାଉରକେଲା। ସେଠାରେ ଅର୍ଚ୍ଚନା ପ୍ରତିନିଧି ପବନ ତିୱାରୀ। ପବନ, ଅର୍ଚ୍ଚନା ଯାହା ଚିତ୍ର ଦେଖାଉଥିଲେ ବରମୁଣ୍ଡା ପଡ଼ିଆରୁ, ଯେଉଁଠି ବାଣ ବଜାର ଲାଗିଛି, ଦୀପାବଳିର ଦିନ ବଢିବା ସହିତ ଭିଡ ମଧ୍ୟ ଧୀରେ ଧୀରେ ବଢୁଛି। ଆମେ ଆଶା କରିବା ବୋଧେ ରାଉରକେଲାରେ ମଧ୍ୟ ସେଇଭଳି ପରିସ୍ଥିତି ଥିବ, ଅର୍ଥାତ୍ ଦିନ ଯେତିକି ବଢୁଛି ବାଣ ବଜାରରେ ଭିଡ ମଧ୍ୟ ସେତିକି ବଢୁଛି। ନିଶ୍ଚିତ ରୂପେ ଅପୂର୍ବ, ଆପଣ ଯାହା କହୁଥିଲେ ଏବଂ ଅର୍ଚ୍ଚନା ଯାହା ଦେଖାଉଥିଲେ ଭୁବନେଶ୍ୱର ଚିତ୍ର, ରାଉରକେଲା ମଧ୍ୟ ପଛରେ ପଡ଼ିନାହିଁ। ଆପଣ ଗତ ଦେଖୁଥିବେ କିଛି ଦିନ, 4 ଦିନ ହେଲାଣି ଆମର ବାଣ ଦୋକାନ ପଡ଼ିଛି। ଆମେ 13 ନମ୍ବର ପଡ଼ିଆରେ ଅଛୁ। ଆମ କ୍ୟାମେରା ପର୍ସନ ସରୋଜ ଆପଣଙ୍କୁ ଦେଖାଇବେ। ଏହା ହେଉଛି 13 ନମ୍ବର ପଡ଼ିଆର ଚିତ୍ର। ଯେମିତି ଧୀରେ ଧୀରେ ଦିନ ବଢ଼ିବାରେ ଲାଗିଛି, ସେମିତି ଲୋକମାନଙ୍କ ଗହଳି ମଧ୍ୟ ବଢ଼ିବାରେ ଲାଗିଛି। ଆଉ ଅଳ୍ପ ସମୟ ରହିଲା, 3 ରୁ 4 ଘଣ୍ଟା ସମୟ ରହିଲା ଆମ ପାଖରେ। ତାପରେ ଆମେ ଘରେ ଘରେ ଦୀପାବଳି ପାଳନ କରିବା। ତେବେ ଆମ ସହିତ ରାଉରକେଲା ବାସିନ୍ଦା, ତାଙ୍କୁ ମଧ୍ୟ ପ୍ରତିଜ୍ଞା ନେବା। ମ୍ୟାଡମ୍, କ'ଣ କହିବେ, ଆଜି ଆସିଛନ୍ତି, ଛୁଆକୁ ନେଇକି ଆସିଛନ୍ତି, କ'ଣ ସବୁ କିଣିଛନ୍ତି? ଆମେ ଛୁଆମାନଙ୍କ ପାଇଁ ସାବଧାନ ବନ୍ଧୁକ ଆଉ କିଛି କିଣିନାହାନ୍ତି, ପରେ କିଣିବୁ। କେମିତି ଦେଖୁଛନ୍ତି, ଏଠି ବହୁତ ଗୁଡ଼ାଏ ଦୋକାନ ମଧ୍ୟ ଲାଗିଛି, କେମିତି ଦେଖୁଛନ୍ତି? ବହୁତ ଭିଡ଼ ଅଛି, ଦୀପାବଳି ପାଇଁ ବହୁତ ଖୁସି ଲାଗୁଛି। ସେ ତ ଛୁଆମାନଙ୍କ ପାଇଁ ବହୁତ ଖୁସିର, ଆଜି ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ, ସେଥିପାଇଁ ସବୁ କିଣାକିଣି ଚାଲିଛି ଆଉ। ନିଶ୍ଚିତ ରୂପେ ଆପ କ୍ୟା କହିନା ଚାହିଁ, ଆପ ଆଏ ଆଜ ଖରିଦାରୀ କରି, କ୍ୟା କ୍ୟା ଖରିଦେ? ଆଜ ହମ ଚକ୍ରି ଖରିଦେ, ଫୁଲଝରି ଖରିଦେ, ଚିଟପୁଟ ଖରିଦେ, ବହୁତ କୁଛ ଖରିଦେ। ଆଜ ମୁଁ ବହୁତ ଖୁସି ହୁଁ, କ୍ୟୁକି ୟହାଁ ପର ଯୋ ପଟାକା କା ଦୁକାନ ଲଗା ହୈ, ଫିର ମୈଁ ଆପଣେ ଦୋସ୍ତୋଁ କେ ସାଥ ପଟାକା ଉଟାକା ବମ୍ ବମ୍ ଫୋଡ଼ୁଙ୍ଗି। ୟେ ଆଜ ମେରେ ବହୁତ ଖୁସି କା ଦିନ ହୈ। ନିଶ୍ଚିତ ରୂପେ ଶୁଣୁଥିଲେ, ତେବେ ଆମ ସହିତ ଆଉ ଜଣେ ବି ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେ 13 ନମ୍ବର ପଡ଼ିଆରେ ଏଇଟା ପଡ଼ିଆ ହେଇଛି, ବହୁତ ପ୍ରକାର ବାଣ ଆସିଛି, ଆପଣ କ'ଣ ସବୁ କିଣିଲେ, କେମିତି ଦେଖନ୍ତି ଆକୁ? ଆଜ୍ଞା ଆଜ୍ଞା, ନମସ୍କାର ଓଡ଼ିଶାବାସୀଙ୍କ ଆଜ୍ଞା, ମୁଁ କହିବା ପାଇଁ ଯିବି ଯେ ଦୀପାବଳିରେ ହାପି ଦୀପାବଳି ଆମ ସମସ୍ତ ଓଡ଼ିଶାବାସୀକୁ। ଏଇଟା ଭଲ ଲାଗିଲା ଯେ ଓପନ୍ ପଡ଼ିଆରେ ଏଥର ରଖିଛନ୍ତି ପଡ଼ିଆ ବିକ୍ରି, ଏଇଟା ଭାରି ଭଲ ହେଇଛି। ତାପରେ କ'ଣ କି କାରଣ ଆମେ ଦୂରରେ ଅଛୁ, ଦୂରରେ ରହିକି ଏଇଠି ଆସିଛୁ କିଣିବା ପାଇଁ, ଭଲ ଲାଗୁଛି। ସମସ୍ତେ ଝିଅ ପାଇଁ କିଣିଲୁ ଫଟକା ଆଉ ଝୁରିଝୁରି ଯାହା ଚକ୍ର କିଣିଲୁ, ଆଉ ଆମେ କ'ଣ ସମସ୍ତେ ମିଶିକି ଖୁସିରେ ଗୋଟେ ତ୍ୟୋହାର ମନେଇବା। ସେମିତି କହିବାକୁ ଗଲେ ଆମେ ମୁସଲିମ, କିନ୍ତୁ ଆମ ଇଏରେ ତ୍ୟୋହାରରେ କିଛି ହିନ୍ଦୁ ମୁସଲିମ କିଛି ନାହିଁ, ଆମେ ବି ଖୁସିରେ ଖୁସି ଅଛୁ, ସମସ୍ତେ ସାଙ୍ଗରେ ମିଳିମିଶିକି ଆମେ ସମସ୍ତେ ଦୀପାବଳି ପାଳନ କରୁଛୁ। ନିଶ୍ଚିତ ରୂପେ ଶୁଣୁଥିଲେ ଅପୂର୍ବ ଯେ କଥା ଯେଉଁ କହୁଥିଲେ ଯେ ସେ ମୁସଲିମ ପରିବାର ଆସିଛନ୍ତି, କିନ୍ତୁ ତାଙ୍କ ଛୁଆ ପାଇଁ ବାଣ କିଣିଛନ୍ତି, ସନ୍ଧ୍ୟାରେ ସମସ୍ତେ ଦୀପାବଳି ମନେଇବେ। ତେବେ ସେ ଆମ ସହିତ ଆଉ ଜଣେ କିଛି ପଚାରିବା। ସାର୍, କେମିତି ଦେଖନ୍ତି, ଯେହେତୁ ଗୋଟେ ଖୋଲା ପଡ଼ିଆ ରହିଛି, ଗତ ବର୍ଷ ଗୋଟେ ଅଘଟଣ ଘଟିଥିଲା ଆମ ରାଉରକେଲା, ଆପଣ ଜାଣିଥିବେ, ଏ ବର୍ଷ କିନ୍ତୁ ତା ପ୍ରତି ଧ୍ୟାନ ଦିଆଯାଇଛି? ସେଇଟା ବହୁତ ବଢିଆ ହେଇଛି, କାରଣ ଲାଷ୍ଟ ଟାଇମ୍ ଯେଉଁଟା ହେଇଥିଲା ଆପଣଙ୍କର ଯେଉଁ ପାୱାର ହାଉସ୍ ରୋଡ଼ରେ, ସେଠି ଗୋଟେ ଇନ୍ସିଡେଣ୍ଟ ହେଇଥିଲା, ଆଉ ତାକୁ ଦେଖିବାକୁ ଗଲେ ଏଇଟା ଯେଉଁ ଖୋଲା ପଡ଼ିଆ ରହିଛି ସେଇଟା ବହୁତ ଭଲ ହେଇଛି। ନିଶ୍ଚିତ ରୂପରେ ଖୋଲା ପଡ଼ିଆରେ କରିଛନ୍ତି, ତା ସହିତ ଆମର ଯେଉଁ ଦୋକାନୀ ତାଙ୍କର ମଧ୍ୟ ପ୍ରତିକାର ନେବା ଅପୂର୍ବ। ଏ ଯେଉଁ ଆମର ଦୋକାନୀ ଅଛନ୍ତି ଆମ ସହିତ, ଏଥର କ'ଣ ସବୁ ନୂଆ ନୂଆ ବାଣ ଆଣିଛନ୍ତି, ଯେଉଁଟାକି ଲୋକମାନଙ୍କ ପାଇଁ ଭଲ ଲାଗୁଛି? ସାର୍ ଦେଖନ୍ତୁ, ଯେଉଁଟାକି ଲୋକଙ୍କୁ ଇଣ୍ଟରେଷ୍ଟିଂ ଜିନିଷ ଯାକ, ସେସବୁ ଜିନିଷ ଯାକ ନେଇକି ଆସୁ। କ'ଣ ସବୁ ଆଣିଛନ୍ତି? ସେ ଯେଉଁ ଯେଉଁଟା ଚାଲେ ଚକ୍ରି, ଫୁଲଝଡ଼ି, ଆପଣଙ୍କର ଆଉ କିଛି ଆଇଟମ୍ ଯାକ ଫ୍ୟାନ୍ସି ଆଇଟମ୍ ଯାକ। ନିଶ୍ଚିତ ରୂପେ ଅପୂର୍ବ, ଶୁଣୁଥିଲେ ଯେ ଯେମିତି ଧୀରେ ଧୀରେ ଦିନ ବଢ଼ିବାରେ ଲାଗିଛି, ସେମିତି ଧୀରେ ଧୀରେ ଲୋକମାନଙ୍କ ମଧ୍ୟରେ ମଧ୍ୟ ଭିଡ଼ ଜମିବାରେ ଲାଗିଛି। ତେବେ ଆମ ସହିତ ଗୋଟେ କୁନି ଝିଅ ଅଛି, ତାଙ୍କୁ ପ୍ରତିକ୍ରିୟା ନେବା। ଆପଣ ଆସିଲେ କ'ଣ କିଣିଲ ଆଜି? ମା, ନିଶ୍ଚିତ ରୂପରେ ଅପୂର୍ବ ଶୁଣୁଥିଲେ, କୁନି ଝିଅଟି ମଧ୍ୟ ସେ ଆସିଛି, ତାଙ୍କ ବାପାଙ୍କ ସହିତ ଅଛନ୍ତି, ସମସ୍ତେ ସପରିବାର ସହିତ ଆସିଛନ୍ତି। ଆମ ପାଇଁ ଯଦି ସମଗ୍ର ରାଉରକେଲା କଥା କହିବେ, ତେବେ 8ଟିରୁ ଅଧିକ ସ୍ଥାନରେ ଏହି ବାଣ ଏବଂ ଏଇଟା ବିକ୍ରି କରାଯାଉଛି। ତେବେ ଆମ ସହିତ ଆଉ ଜଣେ ଆସି ପହଞ୍ଚି ତାଙ୍କୁ ପ୍ରତ୍ୟେକ ନେବା। ଆଜ୍ଞା, ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ କରିଛନ୍ତି 8ଟାରୁ 10ଟା ମଧ୍ୟରେ ହିଁ ଆଜି ବାଣ ଫୁଟାଯିବ। ଆପଣ କହୁଛନ୍ତି ଏଇଟା ଠିକ୍ ହେଇଛି ବୋଲି? ନିଶ୍ଚିତ ତ ଏହା ଠିକ୍ ହେଇଛି, କାରଣ ଯେଉଁ ସୁପ୍ରିମକୋର୍ଟ, ମାନ୍ୟ ସୁପ୍ରିମକୋର୍ଟ ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରନ୍ତି, ତାହା ଜନସାଧାରଣଙ୍କର ସୁବିଧାକୁ ଦେଖି ପ୍ରସ୍ତୁତ କରନ୍ତି। ଏବଂ ଯେଉଁଭଳି ଭାବରେ ଭାରତବର୍ଷରେ ସମଗ୍ର ପୃଥିବୀର 20ଟି ଆପଣଙ୍କ ପ୍ରଦୂଷିତ ସିଟି ଭିତରୁ ଭାରତରେ 14ଟି ସିଟି ହେଉଛି ଆପଣଙ୍କ ପ୍ରଦୂଷିତ, ଏବଂ ବାୟୁ ପ୍ରଦୂଷଣ ଏବଂ ଆପଣଙ୍କର ୱାଟର ପଲ୍ୟୁସନ୍ ବିଭିନ୍ନ ସମସ୍ୟା, ଏବଂ ଯେଉଁ ଜୋରରେ ଶବ୍ଦ ଫୁଟିବା ଦ୍ୱାରା, ବାଣ ଫୁଟିବା ଦ୍ୱାରା ବହୁତ ମଧ୍ୟ ବେମାରୀ ଲୋକମାନେ ମଧ୍ୟ ମୃତ୍ୟୁବରଣ କରିବା ନଜିର ରହିଛି, ଏବଂ ନିଆଁଠୁ ଲାଗି ବିଭିନ୍ନ ପ୍ରକାର ଅସୁବିଧା ରହିଛି। ତେଣୁ ଏ ସମସ୍ତ ଅସୁବିଧାକୁ ଆଖିରେ ରଖି ମାନ୍ୟ ସୁପ୍ରିମକୋର୍ଟ ଯାହା ଗାଇଡ଼ଲାଇନ୍ ଦେଇଛନ୍ତି, ଲୋକଙ୍କୁ ପ୍ରଥମେ ଅସୁବିଧା ହେଇପାରେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିନ୍ତ ସମସ୍ତେ ଏହାକୁ ମାନିନେବେ। ନିଶ୍ଚିତ ଭାବେ ଅପୂର୍ବ ଶୁଣୁଥିଲେ, ଏ ବରିଷ୍ଠ ଓକିଲ ଥିଲେ ଆମ ରାଉରକେଲା ସହର, ଯାହା ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ରହିଛି ତାକୁ ଲୋକମାନେ ମାନିବା କଥା ମଧ୍ୟ ରହିଛି। ତେବେ ଏହା ହିଁ ଆମ ରାଉରକେଲା ଚିତ୍ର ରହିଛି, 8ଟିରୁ ଅଧିକ ସ୍ଥାନରେ ବାଣ ପବନ ପ୍ରତିନିଧି ଯେଉଁ ସିଧାସଳଖ ଚିତ୍ର ଦେଖାଉଛନ୍ତି, ସମୟ ବଢ଼ିବା ସହିତ ବାଣ ବଜାରରେ ଭିଡ଼ ଜମୁଛି। ଆବାଳ ବୃଦ୍ଧ ପରିଣୀତା, ଅର୍ଥାତ୍ ସବୁ ବୟସ ବର୍ଗର ଲୋକ ବାଣ ବଜାରରେ ଭିଡ଼ ଜମାଇ ନିଜ ନିଜର ପସନ୍ଦ ମୁତାବକ ବାଣ କିଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ରାଉରକେଲା।